ଆରେ ଆରେ, ଟିକେ ଆଗରୁ ତ ଏଠି ଭଲ ଫ୍ୟାମିଲି ଡ୍ରାମା ଚାଲିଥିଲା, ହେଲେ ହଠାତ୍ ଗୋଟେ ହରର୍ ସିନ୍ ଆ ଭିତରେ କେମିତି ଚାଲି ଆସିଲା। ଏବେ ଲାଗୁଛି ମା ତାଙ୍କ ମନେ ମନେ ଯେଉଁ କାହାଣୀ ଚିନ୍ତା କରିଥିଲେ ସେସବୁ ଏପଟ ସେପଟ ହେଇଯିବ। ଏଠୁ ତ ଘରେ ନପସରଣ ଚାଳ ବାଜିଲାଣି, ବାହାଘର କଥା ଆରମ୍ଭ ହଉ ହଉ ସେ ସୀମାର ପାଗଳାମୀ ଅଭିମନ୍ୟୁ ତ ଜାଣିଗଲା। ଏବେ ସିଏ ବାହାଘର ପାଇଁ କ'ଣ ଚୋପାଟା ରାଜି ହବ? ଛାଡ଼, ମୋର କ'ଣଟା ଯାଉଛି, ଏବେ ତ ମୋତେ ଲାଗୁଛି ଏ ଘରେ ରୁଦ୍ର ତାଣ୍ଡବ ହବ। ଯାହା ହେଉଛି ହଉ, ମୋତେ ତ ବହୁତ ମଜା ଲାଗିବ। ଆପଣଙ୍କ ଝିଅ ଏମିତି କାହିଁକି ହଉଛି? ସିଏ ଭୁଲି ଯାଇଛି ବୋଧେ ଏଇଟା କାହା ଘର ବୋଲି। ଆଗ ତା ପାଟିଟାକୁ ଚୁପ୍ କରାନ୍ତୁ, ତା ପାଟି ଶୁଣି